ସୀମାନ୍ତ ବ୍ଲକ ଛୟାଳସିଂ ପଞ୍ଚାୟତ 53 ନମ୍ବର ରାଜପଥଠାରୁ ସେଣ୍ଢତୀରାକୁ ସଂଯୋଗ କରିଥିବା 7 କିଲୋମିଟର ମୁଖ୍ୟ ରାସ୍ତା ଏବେ ମରାମତି ଲୋଡ଼ୁଛି। ଏହି ମୁଖ୍ୟ ରାସ୍ତାଟି 2ଟି ପଞ୍ଚାୟତକୁ ସଂଯୋଗ କରିବା ସହ 10ରୁ ଅଧିକ ଗ୍ରାମ ସହ ବିଭିନ୍ନ ସ୍ଥାନକୁ ସଂଯୋଗ କରିଛି। ରାସ୍ତା ଦେଇ ଦୈନନ୍ଦିନ ହଜାର ହଜାର ଜନସାଧାରଣ ବିଭିନ୍ନ ସ୍ଥାନକୁ ଯାତାୟତ କରନ୍ତି, ହେଲେ ରାସ୍ତା ମରାମତି ଅଭାବରୁ ଅସଂଖ୍ୟ ଖାଲଖମାରେ ପରିଣତ ହୋଇ ଯାତାୟତରେ ସମସ୍ୟା ସାଜିଛି। ମଣିଷ ଗଲା ଭଳି ଗାଡ଼ି ଘୋଡ଼ା ଦୂରେ ଥାଉ, ମଣିଷ ଗଲା ଭଳି ରାସ୍ତା ନାହିଁ, ଚାଲିଲା ଭଳି ଯେଉଁମାନେ କରୁଛନ୍ତି ଆସିକି କରିଥିଲେ ସେସବୁ ଫାଟି ଗଲାଣି, ପିଚ କରିଥିଲେ ସେସବୁ ଚାଲିଗଲାଣି, ଆଉ ନାହିଁ ଆଉ ଆଉ କ'ଣ କହିବ। ରାସ୍ତା ତ ବିଲକୁଲ ବନ୍ଦ ହେଇଯିବ, ଆଉ କିଛି ଦିନ ପରେ ରାସ୍ତା ବନ୍ଦ ହେଇଯିବ, ନା ଆସିପାରିବନି, ବହୁତ ହଇରାଣ ହେଉଛି। ସେହିପରି ଏହି ରାସ୍ତା ଦେଇ ଦୈନନ୍ଦିନ ଯାତ୍ରୀ ଏବଂ ପଥଚାରୀଙ୍କ ସହ ଦୁଇଚକିଆ ଏବଂ ଚାରିଚକିଆ ଗାଡ଼ି ଯିବା ଆସିବା କରେ। ରାସ୍ତାର ପାଖରେ ବିଭିନ୍ନ ବିଦ୍ୟାଳୟ, ସ୍ୱାସ୍ଥ୍ୟକେନ୍ଦ୍ର, ଆର୍ଆଇ ଅଫିସ୍ ସହିତ ଅନ୍ୟାନ୍ୟ କାର୍ଯ୍ୟାଳୟ ମଧ୍ୟ ରହିଛି। ତେଣୁ ବିଭିନ୍ନ ବିଦ୍ୟାଳୟକୁ ଯା ଆସ କରୁଥିବା ଛାତ୍ରଛାତ୍ରୀଙ୍କ ସହ ବୃଦ୍ଧ ବ୍ୟକ୍ତିମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଏକରେ ତ ପରିଶ୍ରମ ହୁଏ ଯିବା ପାଇଁ, ବର୍ଷଦିନେ ପୁରା କାଦୁ ହୋଇଯାଏ, ସେଥିପାଇଁ ଡ୍ରେସ୍ ବି କାଦୁ ହୋଇଯାଏ, ଯିବା ପାଇଁ ଅସୁବିଧା ହୁଏ। ଗାଁ ଲୋକ ଯେତେ କହିଲାକୁ କେହି ମାନେ ଶୁଣୁନାହାନ୍ତି କି ବନାଉନାହାନ୍ତି, ସେଥିପାଇଁ ଆମେ ଟିକେ ହଇରାଣ ହେଉଛୁ, ପ୍ରତ୍ୟେକ ଦିନ ମାନେ ବହୁତ ହଇରାଣ ହଉ। ରାସ୍ତା ତ ଏମିତି କାଦୁଅ ହେଇକି ଚାଲୁଛି, ନି ମଛ ମାଛି ଖାଇଯାଉଛି ନା, ଭୋଟ ବିଜେଡ଼ି ଭୋଟ ଦେଲେ ଦେଇକି କ'ଣ କରୁଛନ୍ତି, ଭୋଟ ଦେଇକି କ'ଣ କରୁଛନ୍ତି, ଏ ରାସ୍ତା ତ କାଦୁଅ, ଆମେ ତ ଚାଲିପାରୁନୁ, ଆଉ ଘରୁ ବାହାରିଲା ବେଳକୁ କାଦୁଅ ଲାଗୁଛି, କି ରାସ୍ତା କରୁଛନ୍ତି, ଆସୁଛନ୍ତି ମେସେ ଧଳେଇ କରିଦେଉଛନ୍ତି, ଅଧେ ଚାଲି ଲାଗୁଛନ୍ତି, ପକେଇ ଦେଉଛନ୍ତି, ଛାଞ୍ଚ କରିଦେଇ ଚାଲି ଲାଗୁଛନ୍ତି, ଭୋଟ ନେଲା ବେଳକୁ ଆସି ଆମକୁ ଭୋଟ ଦିଅ ଭୋଟ ଦିଅ ଭୋଟ ଦେବୁନି। ଆଉ ଯଦି କାହାର ଶରୀର ଅସୁସ୍ଥ ହେଉଛି, ତାକୁ ସ୍ୱାସ୍ଥ୍ୟକେନ୍ଦ୍ର ନେବା ମଧ୍ୟ ସୁବିଧାଜନକ ହେଉନାହିଁ। ଯଥାଶୀଘ୍ର ଏହି ରାସ୍ତାକୁ ମରାମତି ନ କରାଗଲେ ଅଞ୍ଚଳବାସୀ ଭୋଟ ବର୍ଜନ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। କଣ୍ଟ୍ରାକ୍ଟକୁ ଦେଉଛନ୍ତି, କଣ୍ଟ୍ରାକ୍ଟ କତୁରୁ ସେମାନେ ପରସେଣ୍ଟ ନେଉଛନ୍ତି, କାରଣ କଣ୍ଟ୍ରାକ୍ଟକୁ ସେମାନେ ଜୋର କରି କହିପାରୁନାହାନ୍ତି, କଣ୍ଟ୍ରାକ୍ଟ ତା ଉପରେ ମୁଠେ ସେ ରକମ ପକେଇ ଦେଇ ଚାଲି ଲାଗୁଛନ୍ତି, ବିଲ୍ କରି ନେଇ ଚାଲି ଲାଗୁଛନ୍ତି। ଗରିବ ଲୋକମାନେ ଆମେ ଦୁଃଖୀ ରହିକି ଲୋକମାନେ ଗରିବ ଲୋକମାନେ ରାସ୍ତାକୁ ବାହାରି ପାରୁନୁ, ଗୋଟେ ଆମ୍ବୁଲାନ୍ସକୁ ଫୋନ୍ କଲା ପରେ ସେ ଯଦି ଆସିକି ପହଞ୍ଚିବା କଥା ଅଧଘଣ୍ଟାରୁ ସେ ଆସୁଛି, ଦୁଇ ଘଣ୍ଟା ଯେଉଁ ତୁମର ପେସେଣ୍ଟ ବଞ୍ଚିକି ରହିବ ତ। ରାସ୍ତାରେ ଚାଲି ବୁଲି ପାରୁନୁ, ଆମ ଛୁଆପିଲା ସ୍କୁଲ ଯିବେ କେମିତି, ଆମେ ବି ପଳସା ଯାଇପାରୁନୁ କି ସେଣ୍ଡଜିରା ବି ଯାଇପାରୁନୁ, ଆମର ଏ ରାସ୍ତା ଏତେ ଖରାପ, ଏତେ କଦର୍ଯ୍ୟ, 10 କାଟ ବି ଗଲା ବେଳକୁ ଗାଡ଼ି ଖରାପ ହେଇକି ପଡ଼ୁଛି, ଏମିତି ନାହିଁ ନଥିବା ଭିତରେ ଆମର ଗାଁ ଲୋକ ଏଠି 2000 ଲୋକ ଯିବା ଆସିବା କରୁଛନ୍ତି, ପର୍ ଡେ 1000ରୁ 2000 ଲୋକ ଯିବା ଆସିବା କରୁଛନ୍ତି, ଭାରି ଅସୁବିଧା ହେଉଛି। ଆମକୁ ରାସ୍ତା ଯଦି ନଦେବେ ଆମେ ଏଥର ଭୋଟ ପାଇଁ ପୁରା ଏକଦମ ଇଏ କରିବୁ, ଯେ ଏ ଯେଉଁ 5-7 ଖଣ୍ଡ ଗାଁର ପୁରା ଏଠି ଯେତିକି ଲୋକ ଅଛନ୍ତି ସବୁ ଭୋଟ ଏ ରାସ୍ତା ପାଇଁ ଭୋଟ ପୁରା ଇଏ ହେବ। ତେବେ ଦେଖିବାକୁ ବାକି ରହିଲା କେବେ ସରକାର ଅଞ୍ଚଳବାସୀଙ୍କ ସ୍ୱପ୍ନକୁ ପୂରଣ କରୁଛନ୍ତି ଏବଂ କେବେ ଅଞ୍ଚଳବାସୀ ସୁରୁଖୁରୁରେ ଯାତାୟତ କରୁଛନ୍ତି। ଭଦ୍ରକ ଭଣ୍ଡାରୀ ପୋଖରୀରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।